ସୁରେନ୍ଦ୍ର ନାୟକ, ନୀଳଚକ୍ର ନିର୍ମାଣ ଶ୍ରମିକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ ଅଛି। ଆମେ ଆଜି ନିତ୍ୟାନନ୍ଦ ଭାଇ ଶ୍ରମିକଙ୍କ ପାଇଁ ଆମ ବରିଷ୍ଠ ମହାସଂଘର ନୃସିଂହ ସାର୍ ଅଛନ୍ତି ତାଙ୍କର ସଭାପତି। ଆମର ସମାଜସେବୀ ହେଉଛନ୍ତି ଗୋଲକ ଭାଇ, ଗୋଟେ ବିଶାଳ ସମାଜସେବୀ କାର୍ଯ୍ୟକର୍ତ୍ତା। ତେଣୁ ଆଜି ଯେଉଁ ଏ ନିତ୍ୟାନନ୍ଦ ଭାଇଙ୍କ ପାଇଁ ଆଜି ଏ ତ୍ରିନାଥ ମନ୍ଦିର ଜାରକା ଏ ସ୍ଥିତରେ ଆଜି ତାଙ୍କୁ କାହିଁକି ଆମେ ଭେଟିଛୁ ନା ସିଏ ଆମକୁ ଡକେଇଛନ୍ତି ଏଥିପାଇଁ, ତାଙ୍କର ଏ ଯେଉଁ ଶରୀରର ଅବସ୍ଥା ଦେଖୁଥିବେ, ଏ ଯେଉଁ ଶରୀର ପାଇଁ ସେ ଅନୁଦାନ ପାଇଁ ବିଗତ ଦିନରୁ ସରକାର ଅଫିସରେ ଦେଇ ଆସିଥିବା 24/2/2021ରେ ଶ୍ରମିକ ଜିଲ୍ଲା ଅଫିସରେ ଦେଇ ଆସିଛନ୍ତି ସମସ୍ତ କାଗଜପତ୍ର। ଏ ପର୍ଯ୍ୟନ୍ତ କୌଣସି ସହାୟତା ତାଙ୍କୁ ଅନୁଦାନ ମିଳିନାହିଁ। ଓଡ଼ିଶା ରାଜ୍ୟ ଅଣସଂଗଠିତ ଶ୍ରମିକ ସଂଘ ସମନ୍ୱୟ କମିଟିର ସଭାପତି ଅଛି। ତେଣୁ ଏଇ ଯେଉଁ ସ୍ପେସିଫିକ୍ ଶ୍ରମିକ କଥା କୁହାହେଉଛି, ଏଇଟା ଗୋଟେ ହେଉଛି ଆକ୍ସିଡେଣ୍ଟ କେସ୍। ତେଣୁ ଆକ୍ସିଡେଣ୍ଟ କେସ୍ ପାଇଁ ଆମେ ବାରମ୍ବାର ଯେଉଁ ଓଡ଼ିଶା ଲେବର କମିଶନର ଏବଂ ନିର୍ମାଣ ଶ୍ରମିକ ବୋର୍ଡ଼ର, ୱେଲଫେୟାର ବୋର୍ଡ଼ର ସଭାପତିଙ୍କ ସହିତ ବାରମ୍ବାର ଆଲୋଚନା କରୁଛୁ, ଚେୟାରମ୍ୟାନ୍ ସହିତ। ତେଣୁ ସେମାନେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଯେଉଁ କଥା ହେବା କଥା, ଏ ଯେଉଁ ପ୍ରୋସେସଟା ତା'ର ଯେ ପ୍ରତି ଜିଲ୍ଲାରେ ଗୋଟେ ସ୍ୱାସ୍ଥ୍ୟ କମିଟି ହେବା କଥା, ଜିଲ୍ଲା ଶ୍ରମ ଅଫିସର, କଲେକ୍ଟର ଏବଂ ଅନ୍ୟ ଉଚ୍ଚ ପଦାଧିକାରୀ ଦୁଇ ଜଣଙ୍କୁ ନେଇକରି ଗୋଟେ ଚାରିଜଣିଆ କମିଟି ହେବ। ସେ କମିଟିଟା ଯାଜପୁର ଜିଲ୍ଲାରେ ହେଇନି। ପ୍ରକୃତ କଥା ହେଉଛି, ମାନେ ଓଡ଼ିଶାର 13ଟା ଜିଲ୍ଲାରେ ଡିଏଲ୍ଓ ନଥିଲେ। ତେଣୁ ଆମେ ବାରମ୍ବାର ଦାବି କରିବା ଫଳରେ 13ଟା ଜିଲ୍ଲାରେ ଡିଏଲ୍ଓ ପୋଷ୍ଟିଂ ହେଇଛନ୍ତି ଏବଂ ସେମାନେ ରେଗୁଲାର ବି ହେଇନାହାନ୍ତି। ତେଣୁ ସେମାନେ ବିଭିନ୍ନ ଏଏଲ୍ଓଙ୍କୁ ପ୍ରମୋସନ୍ ଦେଇ ଡିଏଲ୍ଓ ପୋଷ୍ଟିଂ କରିଦେଇଛନ୍ତି। ତେଣୁ ପ୍ରକୃତରେ କମିଟିଟା ଯଦି କଲେକ୍ଟର ଏବଂ ଡିଏଲ୍ଓ ମିଶି କମିଟିଟା ତିଆରି କରିଦିଅନ୍ତେ, ତାହେଲେ ଆକ୍ସିଡେଣ୍ଟ କେସ୍ଟା ସେଇ କମିଟିରେ ପାସ୍ ହେଲା ପରେ ଅଫିସରେ ପଇସା ଅଛି, ପଇସା ପେମେଣ୍ଟ ହେଇପାରନ୍ତା। କିନ୍ତୁ ଯେହେତୁ ମାନେ ଜିଲ୍ଲାପାଳ ଆଉ ଶ୍ରମ ବିଭାଗର ଅବହେଳା ଯୋଗୁଁ ସେ କମିଟିଟା ହେଇପାରୁନି। ଲୋକମାନେ ପଇସା ଓଡ଼ିଶାରେ ଖାଲି ଏଇଠି ନୁହଁ, ଓଡ଼ିଶାର କେଉଁ ଜାଗାରେ ପାଇପାରୁନାହାନ୍ତି। ତେଣୁ ସେଥିପାଇଁ ଆମେ ଦୁଃଖିତ ଏବଂ ଆମେ ବାରମ୍ବାର ଦାବି କରୁଛୁ ଯେ ଶୀଘ୍ର ଜିଲ୍ଲାପାଳମାନେ ଏ ବିଷୟରେ ଦୃଷ୍ଟି ଦିଅନ୍ତୁ। ଡିଏଲ୍ଓ, ଜିଲ୍ଲାପାଳ ମାନେ ମିଶିକିରି ଏବଂ ସିଡ଼ିଏମ୍ଓ, ଜିଲ୍ଲାପାଳ, ସିଡ଼ିଏମ୍ଓ ଆଉ ଶ୍ରମ ଅଧିକାରୀ ମିଶିକି ଯେଉଁ କମିଟି କରିକି ସେ କମିଟିରେ ପାସ୍ କଲେ ତାଙ୍କ ଦରଖାସ୍ତଟା ପଇସା ମିଳିବ। ତେଣୁ ଏଇ ଛୋଟିଆ କାମଟା ସେମାନେ କରିପାରୁନାହାନ୍ତି। ଆମେ ଦାବି କରୁଛୁ ଏବଂ ସେ ଶୀଘ୍ର ଏଇଟା କରିକି, ଏମିତି ଆଫେକ୍ଟେଡ଼ ଲୋକ ବହୁତ ଅଛନ୍ତି, ଏମାନେ ସଫର କରୁଛନ୍ତି। ଆଉ ଦେହ ଖରାପ ଲୋକଟା ଚାଲିପାରୁନି, ବସିପାରୁନି, ଶୋଇପାରୁନି। ତେଣୁ ଏଇମାନେ ବର୍ଷ ବର୍ଷ ଧରି ସଫର କରୁଛନ୍ତି। ତେଣୁ ତାଙ୍କ ପଇସାଟା ପେମେଣ୍ଟ କରନ୍ତୁ ଏବଂ ଫର୍ଦର ଟ୍ରିଟମେଣ୍ଟ ସେମାନଙ୍କୁ ଭଲ ପାଇଁ, ସେମାନେ କେମିତି ସମ୍ପୂର୍ଣ୍ଣ ଭଲ ହେଇପାରିବେ, ସେଥିପାଇଁ ବୋର୍ଡ଼ରେ ପଇସା ପ୍ରୋଭିଜନ୍ ଅଛି। ତେଣୁ ସେ ଦେବା ଲାଗି ଜିଲ୍ଲାପାଳମାନେ ବ୍ୟବସ୍ଥା କରନ୍ତୁ। ଷ୍ଟାର୍ଟ। ମୁଁ ସମାଜସେବୀ ଗୋଲକଚନ୍ଦ୍ର ପଲେଇ, ଧର୍ମଶାଳା। ଆଜି ବଡ଼ କ୍ଷୋଭର ବିଷୟ ନା ଯୋଉ ନିତ୍ୟାନନ୍ଦ ରଣା। ନିତ୍ୟାନନ୍ଦ ରଣାର ଯେଉଁ ଢଙ୍ଗରେ ପୋଡ଼ିଯାଇଛି, 90% ସେ ପୋଡ଼ିଯାଇଛି। କିନ୍ତୁ ତାକୁ ବର୍ତ୍ତମାନ ସୁଦ୍ଧା ସେ ଜଣେ ଶ୍ରମିକ ହିସାବରେ ଦାବି କଲେ ବି ସରକାର ଆଜି ସୁଦ୍ଧା ତା କଥା ଶୁଣୁନାହାନ୍ତି। ବଡ଼ କ୍ଷୋଭର ବିଷୟ। ଏ କଥା ଯଦି ସରକାରଙ୍କର ଦୃଷ୍ଟିଗୋଚର କରିବା ପରେ ନ ହେଉଛି, ଆଉ କ'ଣ କହି କ'ଣ କରାଯାଇପାରେ? ବଡ଼ ଦୁଃଖ ଆଉ ଅନୁତାପର ବିଷୟ। ତେଣୁ ସରକାରଙ୍କ ପାଖରେ ଆମେ ଅପିଲ କରୁଛୁ, ଯେତେ ଶୀଘ୍ର ଏହାର କାର୍ଯ୍ୟକ୍ରମ କରି ଗରିବ ଟିକେ ସହାୟତା ପ୍ରଦାନ କରେ, ଆମେମାନେ ସମସ୍ତେ ଉପକୃତ ହେବୁ, ସିଏ ଭଲରେ ବଞ୍ଚିପାରିବ।